ଓଡ଼ିଆଙ୍କୁ ଘୃଣା। ଓଡ଼ିଶା ମାଟିରେ କାହିଁକି ଚାକିରି କରିପାରିବେନି ଓଡ଼ିଆ। ନିଯୁକ୍ତି ପଦବୀର ବିଜ୍ଞାପନ ଦେଇ ରାଜଧାନୀର ଉତ୍କଳ ହସ୍ପିଟାଲ ଓଡ଼ିଆଙ୍କ ପାଇଁ ଚାକିରି ନାହିଁ ବୋଲି ସଫା ସଫା ମନା କରିଛି। ଦେଖନ୍ତୁ ଉତ୍କଳ ହସ୍ପିଟାଲର ସିଇଓ ଆଲୋକ କୁମାର ଲୋଥ ହସ୍ପିଟାଲରେ ଓପିଡି ମ୍ୟାନେଜର ପାଇଁ ନିଜ ଲିଙ୍କଡ୍ଇନ୍ ଆକାଉଣ୍ଟରେ ଦେଇଥିବା ବିଜ୍ଞାପନକୁ। ଓଡ଼ିଆ ଲୋକ ନୁହେଁ ବର ଅଣ ଓଡ଼ିଆ ଲୋକେ ଚାକିରି ପାଇଁ ଯୋଗାଯୋଗ କରନ୍ତୁ ବୋଲି ଲେଖିଛନ୍ତି ଆଲୋକ। ଘରୋଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କଠୁ ଶାଗମାଛ ଦରରେ ହସ୍ପିଟାଲ ମାଲିକମାନେ ଜାଗା ନେବେ। ହସ୍ପିଟାଲକୁ ଯିବା ଆସିବା କରିବା ପାଇଁ ସରକାର ରାସ୍ତା ଯୋଗାଇ ଦେବେ। ହସ୍ପିଟାଲ ଚାଲିବା ପାଇଁ ଅନୁମତି ସହ ଅନ୍ୟାନ୍ୟ ସୁବିଧା ବି ଦେବେ ସରକାର। ହେଲେ ଉତ୍କଳ ହସ୍ପିଟାଲ ଚାକିରି କ୍ଷେତ୍ରରେ କାହିଁକି ଓଡ଼ିଆଙ୍କୁ ହତାଦର କରୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଆ ଲୋକଙ୍କୁ ଚିକିତ୍ସା କରି କୋଟି କୋଟି ଟଙ୍କା ରୋଜଗାର କରୁଛି ଉତ୍କଳ ହସ୍ପିଟାଲ, ଆଉ ଓଡ଼ିଆ ଲୋକଙ୍କ ଚାକିରି କଥା ଆସିଲେ ଓଡ଼ିଆଙ୍କୁ ଘରୋଇ ଅନୁଷ୍ଠାନରେ ମିଳୁଛି ତଳିଆ ଚାକିରି। ଓଡ଼ିଶାର ମାଟି ନେଲେ, ସମସ୍ତ ପ୍ରୋତ୍ସାହନ ନେଲେ, ଭେଷଜ ବିଦ୍ୟା ଅନୁଷ୍ଠାନ କଲେ ସେ ସାହସ କରି କହିପାରୁଛି ଯେ ଇଏ ଭେଷଜ ଅନୁଷ୍ଠାନରେ ଜଣେ ପରିଚାଳକ ଦରକାର ହବ ଯିଏ ଅଣ ଓଡ଼ିଆ ହେଇଥିବ। ମାନେ ୟାଠୁ ବଳେ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ ନା। ପୁଣି ଉତ୍କଳ ମେଡ଼ିକାଲ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସ୍ୱାଭିମାନ ସୀମା ଇଏ ସମ୍ପର୍କରେ ଅବଚେଚିତ ଏକମାତ୍ର କାରଣ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ହେଉଛି ସିଂହାସନ ସୁରକ୍ଷା। ଆଲୋକ ଲୋଧ ଏ ସାହସ ପାଇଲେ କେଉଁଠୁ? ଉତ୍କଳ ହସ୍ପିଟାଲର ଏ ବିଜ୍ଞାପନକୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯିବା ପରେ ଉତ୍କଳ ହସ୍ପିଟାଲର ସିଇଓ ଓଡ଼ିଆଙ୍କୁ ଅଣଦେଖା ପ୍ରସଙ୍ଗକୁ ଆଡ଼େଇ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। ବାହାର ପେସେଣ୍ଟର ରିକ୍ୱାୟାରମେଣ୍ଟ ହ୍ୟାଣ୍ଡେଲ କରିବା ପାଇଁ ଆମେ ଚାହୁଁଥିଲୁ ଯେ ଗୋଟେ କ୍ୟାଣ୍ଡିଡେଟ୍ ରଖୁ ଯିଏ ମଲ୍ଟିଲିଙ୍ଗୁଆଲ ରହିବ, ଅଲଗା ଅଲଗା ରିଜିଓନାଲ ଲାଙ୍ଗୁଏଜେସ୍ କହିପାରିବ, ଆଉ ସେଥିପାଇଁ ସେଟା ଆମେ ଗୋଟେ ମେସେଜ ଦେଇଥିଲୁ। ସେଟା ମୁଁ ପର୍ସନାଲି ନିଜ ଲିଙ୍କଡ଼ିନରେ ମେସେଜ ପକେଇଥିଲି, କିନ୍ତୁ ସେ ୱାର୍ଡିଂ ଗୁଡ଼ା ଟିକେ ଭୁଲ ହେଇଛି, ସେଟା ଆଇ ହାଭ୍ ଆପୋଲୋଜାଇଜ୍। ଆଉ ମୁଁ କରେକ୍ଟ ଗୋଟେ ମେସେଜ ପକେଇଛି, ଆଉ ସେଟା ବହୁତ କ୍ଲିୟରଲି ମେନ୍ସନ୍ କରାହେଇଛି। ସରକାରୀ ସାହାଯ୍ୟ ସହଯୋଗ ନେଇ ଚିକିତ୍ସା ନାଁରେ ରୋଜଗାର କରୁଥିବା ଉତ୍କଳ ହସ୍ପିଟାଲର ଓଡ଼ିଆ ବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ରାଜନୈତିକ ଦଳ ଓ ସାମାଜିକ ସଂଗଠନ। ଚାକିରି କ୍ଷେତ୍ରରେ ଓଡ଼ିଆଙ୍କୁ ଅଗ୍ରାଧିକାର ନ ଦେବା ପ୍ରସଙ୍ଗରେ ଉତ୍କଳ ହସ୍ପିଟାଲର ସିଇଓକୁ କଂଗ୍ରେସ ଘେରିଥିବା ବେଳେ ଉତ୍କଳ ହସ୍ପିଟାଲର ସିଇଓଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏଫ୍ଆଇଆର୍ କରିଛି ଉତ୍କଳ ସେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।